ଆଦିତ୍ୟ ବସିଛ ଆରେ କଣ ପାଇ ବସି ଆଖିରୁ ଲୁହ ଗଡ଼ଉଛ ଏ ବାବୁ କଣ କହିଲେ କିଛି ଶୁଣିପାରିବନି ଆମ ପୁଅ ଆମ ଦୁଇ ଜଣଙ୍କୁ ବିକ୍ରି କରିଦେଇଛି ଆମେ ଯଦି ଏ ବାବୁଙ୍କ ସହିତ ଘଟିବୁ ଆମ ପୁଅ ଜେଲ ଯିବ ତା ହାତରେ ହାତକଡ଼ା ପଡିବ ବା ହେଇ ଏସବୁ ସହିପାରିବ ତ ସହିପାରିବ ଯୋଉ ପୁଅକୁ ମୁଁ ଦଶ ମାସ ଦଶ ଦିନ ଗର୍ଭରେ ଧରି ଜନ୍ମ ଦେଇଛି ସେଇ ପୁଅ ଯେ ଆମକୁ ବିକ୍ରି କରିଦବ ବିଶ୍ୱାସ କରିବାକୁ ହବ ବିଶ୍ୱାସ କରିବାକୁ ହବ କାହିଁକି ନା ଆମେ ପରା ବାପା ମା ପିଲାମାନେ ଯେତେ ଭୁଲ କଲେ ବାପା ମା ସେମାନଙ୍କ ଭୁଲକୁ ଧରନ୍ତି ତମେ କୋଉଠି ଶୁଣିଛ କୋଉ ପୁଅ ତା ବାପା ମାଆକୁ ବିକ୍ରି କରିପାରେ ଆମକୁ ଆମକୁ ପୁରୀ ବୁଲି ନବା କଥା କହି ଏଠାରେ ଆଣି ବିକ୍ରି କରିଦେଲା ବାପା ମା ଅପେକ୍ଷା ଟଙ୍କାଟା ତା ପାଇଁ କଥା କହୁଛ ତାହାକୁ କିଏ ଶୁଣିବ ଏ କଥା ସେମାନେ ତ ତାଙ୍କ ରାସ୍ତାରେ ଚାଲିଗଲେ ଚାଲ ଆମକୁ ଏବେ ବାବୁଙ୍କ ସହିତ ଯିବାକୁ ପଡିବ ଚାଲ କହୁଛି ଅନ୍ନପୂର୍ଣ୍ଣା